ବାହାନଗର କିଏ ସେ ଭିଲେନ୍, କିଏ ସେ ଷଡ଼ଯନ୍ତ୍ରକାରୀ ଯିଏ କରମଣ୍ଡଳ ଏକ୍ସପ୍ରେସକୁ ଅଫ୍ଲାଇନ୍ରୁ ଲୁପ୍ଲାଇନ୍କୁ ଆଣିବାର ଷଡ଼ଯନ୍ତ୍ର ରଚିଥିଲା? ଏବେ ସନ୍ଦେହ ଘେରରେ ଆମିର ଖାନ। ଇଏ ଆମିର ଖାନ କିଏ? ଇଏ ଆମିର ଖାନ ହେଉଛନ୍ତି ସୋର ସେକ୍ସନର ସିଗ୍ନାଲ ଜେଇ ଏବଂ ଇଏ ଏବେ ସିବିଆଇ କବ୍ଜାରେ। ଦେଖନ୍ତୁ ଚିତ୍ର ଯାହାଙ୍କର, ଇଏ ହେଉଛନ୍ତି ଆମିର ଖାନ। 2 ବର୍ଷ ହେଲା ସୋର ଷ୍ଟେସନରେ ଅଛନ୍ତି। ଏବଂ ବଡ଼ କଥା ହେଉଛି ରେଲୱେ ଡିପାର୍ଟମେଣ୍ଟ, ଯେଉଁ କଥା ପୂର୍ବତଟ ରେଳପଥର ଖୋର୍ଦ୍ଧା ଡିଭିଜନର ଡିଏମ୍ଆର୍ କହିଥିଲେ, ଡିଆର୍ଏମ୍ କହିଥିଲେ ଯେ ସିଗ୍ନାଲରେ ଟ୍ୟାମ୍ପରିଂ ହୋଇଥିବାର ଆଶଙ୍କା କରାଯାଉଛି। ସିଗ୍ନାଲରେ ଟ୍ୟାମ୍ପରିଂ ଏବଂ ଇଏ ହେଉଛନ୍ତି ସିଗ୍ନାଲ ଜେଇ, ଯାହା ସନ୍ଦେହ ବଢ଼ଉଛି। 5 ଅଫିସରଙ୍କୁ ନେଇ ପଚରାଉଚରା କରିଥିଲା ସିବିଆଇ, 2 ଜଣଙ୍କୁ ରଖିଲା, ଆଉ 3 ଜଣଙ୍କୁ ଛାଡ଼ିଦେଲା। ସେ 2 ଜଣଙ୍କ ଭିତରେ ଇଏ ଆମିର ଖାନ ଅଛନ୍ତି, ଯିଏ ଏବେ ସନ୍ଦେହ ଘେରକୁ ଆସୁଛନ୍ତି। ଆଉ ଜଣେ ପପୁ ଯାଦବ। ଏମାନଙ୍କର କ'ଣ ଭୂମିକା, ଏମାନଙ୍କୁ ମୋହରା ବନାଯାଇଛି କି, ଏବଂ ଆମିର ଖାନ ସିଗ୍ନାଲ ଟ୍ୟାମ୍ପରିଂରେ ତାଙ୍କର କ'ଣ ଭୂମିକା ରହିଛି, କିଛି ସୁରାଗ ମିଳିଛି କି ସିବିଆଇକୁ, ଇଏ ବଡ଼ ପ୍ରଶ୍ନ। କାରଣ ଏଥିରେ 291 ଜଣଙ୍କ ଜୀବନ ଯାଇଛି। ଯେଉଁ ଭୟଙ୍କର ଦୁର୍ଘଟଣା ଯେ ଅଫ୍ଲାଇନ୍ରୁ ଲୁପ୍ଲାଇନ୍କୁ ଆସିକି 6000 ଟନ୍ର ଲୁହାପଥର ବୋଝେଇ ମାଲଗାଡ଼ି ସହିତ ଧକ୍କା ଖାଇଥିଲା କରମଣ୍ଡଳ। ଏତେ ଓଜନର ମାଲଗାଡ଼ି ସହିତ ଯେଉଁ ଧକ୍କା ହେଲା, ସେଥିପାଇଁ ଭୟଙ୍କର ହେଲା ଏ ଦୁର୍ଘଟଣା। ଡିବେଟ୍ ଆରମ୍ଭ କରିବା, ଯାହା ଆଜି ଟପିକ୍ ଅଛି, ଷଡ଼ଯନ୍ତ୍ର ପଛରେ କିଏ, ଏବଂ ଇଏ ଆମିର ଖାନକୁ ସିବିଆଇ ରଖିଛି, ଅର୍ଥାତ୍ ସିବିଆଇ କିଛି ଠୋସ୍ ପ୍ରମାଣ ପାଇଛି କି। ଆମିର ଖାନଙ୍କ ଘର ହେଉଛି ପଶ୍ଚିମବଙ୍ଗରେ, ଏବଂ ପଶ୍ଚିମବଙ୍ଗରେ ତାଙ୍କ ଘର ହୁଗୁଳି ଜିଲ୍ଲା ଢାଙ୍କୁଣୀରେ। 2 ବର୍ଷ ସେ ସୋର ଥିଲେ। ଇଏ ହେଉଛନ୍ତି ଆମିର ଖାନ। ଇଏ ଏଇଥିପାଇଁ ହେଉଛି ଯେ ସେଇଦିନ ଡ୍ୟୁଟିରେ ଥିଲେ, ଏବଂ ସେହିଦିନ କରମଣ୍ଡଳ ଯେଉଁଦିନ ଅଫ୍ଲାଇନ୍ରୁ ଲୁପ୍ଲାଇନ୍କୁ ଆସିଲା, ଇଏ ସିଗ୍ନାଲ ଜେଇ ଏବଂ ସୋର ସେକ୍ସନର ସିଗ୍ନାଲ ଜେଇ ୟାଙ୍କ ଦାୟିତ୍ୱରେ ଥିଲା। ଏବଂ ଯାହା ସନ୍ଦେହ କରାଯାଉଛି ସିଗ୍ନାଲରେ ଟ୍ୟାମ୍ପରିଂ ହୋଇଥିଲା, ଏବଂ ଏଇଟା ମନୁଷ୍ୟକୃତ ବୋଲି ରେଳ ବିଭାଗ କହୁଛି। ସେଇଥିପାଇଁ ସନ୍ଦେହ ବଢ଼ୁଛି ଆମିର ଖାନଙ୍କ ଉପରେ ଯେ ଇଏ ଟ୍ୟାମ୍ପରିଂ ପଛରେ ଆମିର ଖାନ କି, ଏ ପ୍ରଶ୍ନ ଆସୁଛି। ଆମିର ଖାନ ଦୋଷୀ କି ନିର୍ଦ୍ଦୋଷ, ଇଏ ତଦନ୍ତ ପରେ ଜଣାଯିବ। ଇଏ କାହାକୁ ଦୋଷୀ ଏଠି ସାବ୍ୟସ୍ତ କରାଯାଉନାହିଁ, କିନ୍ତୁ ଯେହେତୁ ସିଏ ସେଇ ସେକ୍ସନର ସିଗ୍ନାଲ ଯାଇଥିଲେ, ଏବଂ ସିବିଆଇ ତାଙ୍କୁ 6.5 ଘଣ୍ଟା ଜେରା କଲା, ଏତେ ଦିନ ଧରିକି ହେପାଜତରେ ରଖିଛି, ସନ୍ଦେହ ବଢ଼ୁଛି। ଏବଂ ସିମିଲାରଲି ପପୁ ଯାଦବଙ୍କ ପ୍ରତି ବି ସନ୍ଦେହ ବଢ଼ୁଛି। ସେ ଯିଏ ହୁଅନ୍ତୁ, ଆମିର ଖାନ ହୁଅନ୍ତୁ, ପପୁ ଯାଦବ ହୁଅନ୍ତୁ, XYZ ଯିଏ ବି ହୁଅନ୍ତୁ, ଯିଏ ଦେଶ ସହିତ ଦେଶ ଗଦ୍ଦାରୀ କରିଛନ୍ତି, ଦେଶଦ୍ରୋହ କରିଛନ୍ତି, 300 ଲୋକଙ୍କ ଜୀବନ ଯିବା ପଛରେ ଯିଏ ଷଡ଼ଯନ୍ତ୍ର କରିଛନ୍ତି, ସେ ଷଡ଼ଯନ୍ତ୍ରକାରୀର ମୁଖା ସାମ୍ନାକୁ ଆସୁ, ଏବଂ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେପରି ଆଉ କେହି ସାହସ କରିବନି ଯେ ଏମିତି ଲୋକଙ୍କ ଜୀବନ ସହିତ ଖେଳ ଖେଳିବେ।